फोन करिया फोन करिया टिके देखिया सन्ध्या गोटे बाहर आज गोटे बुली आसा जाइए देखिए ये सांगटा फोन उठेलानी। हेलो दोस्तों, हेलो जय जगन्नाथ। आमर आज वीडियो बहुत दिन पर गोटे आउ इवनिंग टाइम गोटे बुली आसा बोली घरे बस के बोर हम से बुलिया बाहरी पलैलु देखा बुल देकी आसवा कौन करिया केते बसिया कॉलोनी फोन उठानी कौन काटिदेला जानी पारे कौन कह देखिए कौन घर अच्छी ना इलेक्ट्रिक ऑफिस बईच किए किए मुझे केन्द्र जाइच मुझे बंद कि ओहो आम जाचु तुम बईच यदि डाक था ना आमको कौड़े पलैसी टाउटर मारे कि मिलना ना रे ना जमा ना शब्द टाउटर मार एना डाकुच तुम आसा टाइम कौन हम राति पाई तुम खाली अरे मुझे भाभी कल करनी मुझे सकाल कौन कल करनी ये बहुत डर कल कली मुझे भाई केन्द्र थी कौन होदेव से कल कर डाकिया कथा ना मुझे घर कौन ये अनल गला तार कम अच्छी घर बही हवा भाया तो बड़ लोक तुम डाकनी तुम डाक पड़े हमें बड़ हाँ कौन अनल कौन है शहीद नगर हाँ कौन तो लैपटॉप देख तो आने डाक्टर ना कौन हुई हेलो
मंदिर पाखे ना भीतर मंदिर ये पटे हाँ सेपटे जंगल किए रोज जमी दौच ये भाई आमको भी डाक आम बुझी था हाँ रे भाई टिके इच्छा अच्छे पैसा पाऊनी मु भावी गोटे लज फज हो डिक्टेसन देवी ये हाईकोर्ट वाला कौन मत डर ये हाईकोर्ट स्टेशन न कही डर मत हाँ हाईकोर्ट कौन ଯାହା ଅଣ୍ଟୁ ନ ଅଣ୍ଟୁ ତତେ ସେତିକି ଅଣ୍ଟୁ ନଥିଲା ମୁଁ ଏଇଟା ଆଉ ଚଳିବ କ'ଣ କରିବା ଏଇ ପାଖାପାଖି ଯାଉଛି ଆଉ ହଁ ଅନଲାଇନ୍ ତ ନାଇଟ୍ ଯାଇଛି ଆଉ ମୋର ତାର ଭଲ ଯାଇଥିଲି ସେଠିକି ଆଇଲି ଆଉ ମୁଁ କହିଲି ଯାଉଛି ଗୋଟେ କ୍ୟାମେରାଟା ନଗେଇ ଏଠି ବୁଲି ଆସେ ଆଉ କେତେ ଘରେ ବସିବି ଆରେ ସକାଳେ ବସିଥିଲି ମାନେ ସକାଳେ ବସିଥିଲି ସେ ଅନଲାଇନ୍ ଆଇଲା ଲାପଟପ୍ ନେଇ ପଳେଇଲା ତାର ମୁଁ ବାହାରି ଗଲି ସ୍କୁଲରେ ଗପି ଆଇଲି କେତେବେଳେ କହିଲୁ 3ଟା ଖଣ୍ଡେ ବେଳକୁ ଶହେ ବା ସାଙ୍ଗେ ଗପୁଛି ତା ସାଙ୍ଗେ ଗପୁଛି ଦେଇକି ସେ ଚାଲିଲା ଟାଇମ୍ ପଳେଇଲା ଆଉ ଏ ଭାଇ ଆଣିଲେ ହବ ଯେ କିଏ ଆଣୁଛି ଆଉ କାଲି ତାଙ୍କ ସାଙ୍ଗରେ ଟିକେ ବୁଲିବାକୁ ପଳେଇଲେ ହବ ଆଉ ଏଇଆ ଆଉ କାହା ସାଙ୍ଗେ ବୁଲି ଯାଇ ହେବନି ଏଇଆ କି କାମ ନୁହଁ କେହି ଗୋଟେ ଦେଖା ନାହିଁ ଗାଁର ଆଉ କ'ଣ ହବ ଆରେ ବୁଲିବାକୁ କୁଆଡ଼େ ଯିବାକୁ ହେଇପାରୁନି କାହିଁ ଜାଣିଛୁ ମୋ ଘରେ ଗାଡ଼ିଟା ନାହିଁ ଆଉ ଏ ସ୍କୁଟି ନେଇକି ଧଇଁଆ ସ୍କୁଟିଟାକୁ ନେଇକି କୁଆଡ଼େ ଯିବି ମୁଁ ଆକ୍ସେସଟା ମୁଁ ଆଣି ରଖିଥିଲେ ସେ ସ୍କୁଟିରେ କ'ଣ କହିଲୁ ଲଙ୍ଗ୍ ରୁଟ୍ ଯିବାକୁ ଇଚ୍ଛା ହେଉନି ଅଣ୍ଟା ପିଠି ଲାଗିବ ଆରେ ନାଇଁ ମାନେ କହିଲୁ ପଛରେ ବସିବାକୁ ବି ଅଣ୍ଟା ପିଠି ଲାଗିଯାଉଛି ସେଇଥିପାଇଁ ସ୍କୁଟିରେ ବାଇକ୍ଟେ ଗୋଟେ ଉଠେଇ ବୋଲି ଭାବୁଥିଲି ଗଲା ଆଉ ପଳେଇଲା ଆଉ ହେଇପାରିଲାନି ଆଉ ଏ ମିଳିଲାନି ଆଉ ସେ ଗାଡ଼ିଟା ସେ କହିଲା ବିକିବନି ବୁଲେଟଟା ଗଲା ରହିଗଲା ଆଉ ନାଇଁ ବୁଲେଟ୍ କିଣିବାର ଅଛି ନେକ୍ସଟ ବାଇକ୍ କିଣିବା ନା ବୁଲେଟ୍ ଆଉ ସେକେଣ୍ଡ ହ୍ୟାଣ୍ଡ ଏଥିପାଇଁ ଖୋଜୁଛି କି ଗାଡ଼ିଟା ସେକେଣ୍ଡ ଛୋଟିଆଟା ନେଇକି ସେଠି ପକେଇଦେବି ସେଠୁ ହଂଟା ନେଇକି ଏଠି ଆଣି ପକେଇଦେବି ହଂକ ମୋର ପଳେଇ ଆସିଲେ ଆଉ କିଛି ଅବସ୍ଥା ନାହିଁ ଏ ଆମର ରଜ ଗାଡ଼ି ତେଲ ପକେଇ ବୁଲୁଥା ଯେତେ ବୁଲ ଲଙ୍ଗ୍ ୱେରେ 60 ତ ଲଙ୍ଗ୍ରେ ଆମେ ବା ସେଦିନ ଆଇଲୁ 3 ଜଣ କିଏ କହିଲୁ ଅନିଲ ଭାଇ ମୁଁ ବିଶ୍ୱ ଭାଇ 3 ଜଣ ଲୋଡ଼ ହେଇକି ପୁରା ହେଇଛୁ ତଥାପି 60 ଦେଖେଇଲା ଏଇ ଯେଉଁ ଯାଜପୁର ଯାଇଥିଲୁ 60 ଦେଖେଇଦେଲା ମୁଁ କହିଲି ଆଉ କ'ଣ ଦରକାର ମେଣ୍ଟେନାନ୍ସ ଜିରୋ ହଁ ଆଉ ଗୋଟେ ବାହାରୁଛି କ'ଣ ଷ୍ଟାଇଲ୍ କରିଦେଇଛି ଟିକେ ଆଉ ଆଗଟା ଆଉ ଆରେ ଯେଉଁ ପୋଖରୀ ଗୋଟେ ବାହାରିବ ସେଇଟା କେଉଁଠି ରାସ୍ତା ପାଉନି କ'ଣ ହଁ ହେଲାନି ସେ ରାସ୍ତା ତୁମେ କେଉଁଠି ବସିଛ କି ହଁ ତାହେଲେ ମୁଁ ଆର ପଟେ ବୁଲି ଯାଉନି ଯେଉଁପଟେ ଯାଇଥିଲେ ଆମେ ଅନଲାଇନ୍ ମୁଁ ହଁ ସେପଟେ ଯାଉଛି ଆଉ ସେଇପଟେ ଗଳିରେ ପୁଣି ପଶିଲି ଦେଖେ ରାସ୍ତାଟା ଏଇ ରାସ୍ତାଟା ଅଛି ନା ନାଇଁ ପାଚିରି ଉଠିଯାଇଛି କ'ଣ ଥାଉ ସେଇପଟେ ଯିବା କାଲି ଯେଉଁପଟେ ଯାଇଛି
ହଁ ଯାଉ କାଲି ଯୋଉ ଗୋଟେ ଆସିଲେ ଗୋଟେ ଯାଉଛି। କିଏ ବା ପୁଣି ଆଉ ଗୋଟେ କେଉଁଠି ହାତ ମାରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଆଉ ନାଇଁ କି। ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ କୋଉଠି ଦେଖିବାକୁ ପଡ଼ିବ। ଏସା ଗେଟ୍ ଗୋଟେ ତାଲା ପଡ଼ିଛି ନା କ'ଣ? ଗଳିକି ଯିବା। ଆମେ ଏବେ ନୟାପଲ୍ଲୀ ମନ୍ଦିର ଆସିଗଲୁ ହେଲା। ତାପରେ ହ୍ୟାଲୋ ଗାଇଜ୍, ଆମେ ନୟାପଲ୍ଲୀ ମନ୍ଦିର ଆସିଗଲୁ। ଆଉ ହେଲମେଟ୍ ଧରିକି ଆମେ ହାଇଙ୍ଗେଟ୍ ନେଇଯିବା। କେଉଁ ପଟେ ଅଛ ତମେ? ହଉ ଆଉ ଦେଖ ଆମେ ବାହାରିଲୁ। ତମେ ବାହାରକୁ ଆସୁନ, ଏ ଲାଇଟ୍କି ଆସ, ଅନ୍ଧାରରେ କ'ଣ ବଇଛ? କିଏ ବେ ଫୋନରେ? କୋଉଠି ବା? ଚିହ୍ନି ଦେବେ ନା ନାଗିଛି। ହେଲା ତ କେତେ ଟଙ୍କା ପଇଲା? ହଁ କେତେ ଟଙ୍କା? ଆଉ ପଇଲା ଭଳିଆ ପଡ଼ିଛି। ଏଇଟା କେବେ କିଣିଲି? ତମେ ତ ସେତେବେଳେ କହୁଥିଲ କିଣିବ। ଏଇଟା ଉପର ମାରିଦେଲୁ କି? ରେକର୍ଡିଂ ହେଲା। ଏଇଟା କୋଉ ରେକର୍ଡିଂଟା? ତମ ବର୍ଷ ଅନେଇ ମୁଁ ଗାଡ଼ି ତ କିଣିବି ଅନେଇ ଆରେ ଉଠେଇବୁ, ଉଠେଇ ଦେବୁ ତ ଉଠେଇ ଦେ। ଆର୍ସି କିଣିବୁ ଆର୍ସି। କୋଉଦିନ ଉଠେଇବୁ କହ? ନାଇଁ ସ୍ପ୍ଲେଣ୍ଡର ନା ଏକାଥରେ ଉଠେଇବୁ ଯେ 150 ମିନିମମ୍ ଉଠେଇବୁ। ଉଠେଇଦେବୁ ଛୋଟିଆଟା ଭାବିକି ଆମ ଅଥେ ହବୁନି କିଣିବାକୁ। ହଁ ଶେଷ ଗାଡ଼ି ହିଁ, ଶେଷ ଗାଡ଼ି ହିଁ ହବ। ଆଉ କ'ଣ? ଆଉ କେବେ କିଣିବୁ ବାଇକ୍? ଆଉ ଥରେ କ'ଣ ଖାଲି ବାଇକ୍ କିସ୍ତି ସବୁ ସବୁ? ହଁ ସେଇଆ, ଆଉ ବାଇକ୍ କିଣିବାକୁ କ'ଣ ହବ? ସେଇଥିପାଇଁ ଏକାଥରେ କିଣିବୁ। ହଁ ଚେଞ୍ଜ ଆଉ କ'ଣ କରିବୁ? 8-10 ବର୍ଷ ପରେ ନା ସେତେବେଳକୁ ଆଉ ବୟସ ଦେବ। ସେତେବେଳେ ସ୍ତ୍ରୀ ଫିଲିପ୍ସ ପାଇଁ କିଣିବୁ ନା ଆଉ। 164 ଦେଖୁଛୁ ନା 2 ଆଗ ମୁଁ ସେଇଟାର 160 କେଉଁଟା ଦେଖିନି ଆଉ। 160 ଆରଟା ଯେଉଁଟା ଆସିଥିଲା ସେଇଟା ଭଲ ଲାଗୁଥିଲା। 160 ଆରଟା ହଁ ଯୋଉଟା ପୁରୁଣା ମନେ ହଁ ସେଇଟା ନୂଆ କହୁଛନ୍ତି। ନା ମ ଆମର ଲେଟ୍ ଅଛି, ଅନଲେଇ ହେବ କ'ଣ ବଜାର। ତାହେଲେ ଆଉ 4-5 ବର୍ଷ ଲାଗିବ ଆଉ। ହଉ ଆଉ ଏ ସାଇକେଲ ବାହାରେ ହେଉଛି। ହଉ ଆଉ ବାଏ ବାଏ।
ଲାଇଫ୍ ଷ୍ଟେଜ୍ ଓହୋ ଏଇ ମାଳ 35 এই ভিতরে স্কুলটা এইটা এই স্কুলটা এইটা বা সেই বোর্ডটা আমার এই ଏରିଆରେ ଆମର ବହୁତ ବର୍ଷ ହେଲା ଏଇଠି ଆମ କ୍ଲାସ୍ ସାଇନ୍ସ ତ ଆଜିର ଭିଡ଼ିଓ ଏତିକି ରହିଲା ଟିକେ ଖଟିକାଟି କରିକି ଏବେ ଆସିଲୁ ଆମେ ବାହାରିଲୁ ଘରକୁ ତ ଭିଡ଼ିଓ ଟିକେ ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଘଣ୍ଟିଟା ବଜେଇଦେବେ ଟଙ୍ଗ କିନା ଗୁଡ୍ ନାଇଟ୍ ଜୟ ଜଗନ୍ନାଥ